ମୋ ନାଁ ହଉଛି ହରେକୃଷ୍ଣ ଦାସ। ଆମ ପାଖରେ ଏ ଚିଙ୍ଗୁଡ଼ି ଉପରେ ଅଛି, ମାଛ ଉପରେ ଅଛି ପିଓରଲି ଅର୍ଗାନିକ ଚାଷ। ଯେମିତି କେମିକାଲ ଉପରେ ଚାଷ ହଉଛି, ଆମ ପାଖରେ ଅର୍ଗାନିକରେ ଚାଷ ଅଛି। ଇଏ ଯେମିତି ଆମେ ୱାଟର କହିଲେ ପାଣିର ୱାଟର କହିଲେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଥାଏ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଥାଏ। ଆମ ପାଖରେ ଏଇଠୁ ୱାଟରକୁ ଠିକ ରଖିବା ପାଇଁ, ପାଣିକୁ ଠିକ ରଖିବା ପାଇଁ ଏ ପାଣିର ଗ୍ୟାସର କାମ କରିଥାଏ, ଜୁଲାଇଟର କାମ କରିଥାଏ, ବିକେସିରେ କାମ କରିଥାଏ, ସାନିଟାଇଜର କାମ କରିଥାଏ, ନିଜେ କାଟୁଥାଏ, ନିଜେ ହଜମ କରିଥାଏ, ପାଣିର ପିଏଚ୍ ବାଲାନ୍ସ କରିଥାଏ, ମାଛଟାକୁ ସଫ୍ଟ କରିଥାଏ, ମାଛଟାକୁ ମଲ୍ଟିଂ କରୁଥାଏ ଏବଂ ମାଛ ମଧ୍ୟ ଗ୍ରୋଥ ଲେବୁଲ ବହୁତ ଭଲ କରୁଥାଏ ଏବଂ ଅକ୍ସିଜେନ ଲେବୁଲଟାକୁ ବହୁତ ହାଇ କରିଥାଏ। ଆଉ କଣ କି ନା ମାଛଟାକୁ ରନିଂ ମୋଟାଲିଟି କରିବା ପାଇଁ ଦିଏନି, ମାଛଟାକୁ ଗ୍ରୋଥ ଲେବୁଲ ଭଲ ରଖେ। ମାଛର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। ଇଏ ହଉଛି ଆକ୍ୱା କ୍ଲିୟର। ଆକ୍ୱା କ୍ଲିୟର ଇଏ ପିଓରଲି ଆମର ଅର୍ଗାନିକ ଉପରେ ଅଛନ୍ତି, ମାନେ ଅର୍ଗାନିକ ଉପରେ ଅଛନ୍ତି। ଆଉ ମଧ୍ୟ ଆମ ପାଖରେ ଅଛି, ଏଇଟା ଯୋଉ ଆମର ବ୍ୟବହାର ହଉଛି କୋଉ ଭଳି ଭାବରେ ବ୍ୟବହାର ହଉଛି, ଯଦି ଗୋଟେ ଏକରରେ ଯଦି 3 ରୁ 4 ଫୁଟ ପାଣି ଥିବ ତାହେଲେ 6ଟା ଲାଗୁଛି। ଏଇଭଳିଆ ଡବା ଆପଣଙ୍କର 6ଟା ଲାଗିବ। ବାଲି ସହିତ ସକାଳେ ଆପଣଙ୍କର 10 ରୁ 11 ଭିତରେ ସକାଳୁ ପକେଇ ପାରିବେ କି 12 ଭିତରେ ପକେଇ ପାରିବେ। ଇଏ ଆମର ପିଓରଲି ସାନିଟାଇଜର, ପୁରା ପାଣିଟାକୁ କ୍ଲିନିଂ କରିବ ଏବଂ ପାଣିର ମାଛର ଇମ୍ୟୁନିଟି ପାୱାର ସହିତ ପାଣିଟାକୁ ଫ୍ରେଶ କରାଇବ, ମାଛଟାକୁ ମଧ୍ୟ ଇଏକୁ ବଢେଇବ ଏବଂ ସବୁ ମାଛ ସୁସ୍ଥ ରହିବ। ଇଏ ପିଓରଲି ସାନିଟାଇଜର ଏବଂ ପାଣିର ୱାଟର ପାଇଁ ଯାହା ଯାହା ଆବଶ୍ୟକ ୟା ଦେହରେ ହିଁ ଅଛି। এটা হচ্ছে ଆମର ପ୍ରୋବାଇଟି, ଯେଇଟା ଯେମିତି ସେଟା ସାନିଟାଇଜର ବାବଦରେ କହିଲି, ଏଇଟା ଆମର ପ୍ଲାଣ୍ଟନ ବାବଦରେ। ମାଛ ଯୋଉ ଖାଦ୍ୟ ଦରକାର, ଯୋଉ ଆମର ଯୋଉ ବ୍ୟାକ୍ଟେରିଆ ଯୋଉ ମାଛର ଯୋଉ ପ୍ଲାଣ୍ଟନ ଦରକାର, ଯୋଉଟା ପ୍ରୋବାଇଟି ଦରକାର, ଯୋଉଟା ପ୍ଲାଣ୍ଟନ ଯୋଉ ଖାଦ୍ୟ ଦରକାର, ଏଥିରେ ଅଛି କଣ, ଯୋଉଟା ଆମେ କରୁଛୁ କଣ ନା ଗୁଡ ଦଉଛୁ, ପ୍ରୋବାଇଟି ଦଉଛୁ, ପଚା ଦଉଛୁ, ଜୁସ୍ କରୁଛୁ। କିନ୍ତୁ ୟାକୁ ଦେବା ଦ୍ୱାରା ଆପଣ ପଚା କରିବାକୁ ପଡିବନି, ଜୁସ୍ କରିବାକୁ ପଡିବନି ଏବଂ ପ୍ରୋବାଇଟି ଦେବାକୁ ପଡିବନି ଏବଂ ପ୍ଲାଣ୍ଟନ ମଧ୍ୟ ଇଏ ଆପେ ଆପେ ହେଇଯିବ। ଏବଂ ଆଉ କଣ କରିବ ନା ମାଛର ଯୋଉ ପ୍ଲାଣ୍ଟନ ଟା ସର୍ଟ ହଉଛି ବା ଲାଇଟିଂ ସର୍ଟ ହଉଛି, ଏଠି ଲାଇଟିଂ ସର୍ଟ କରାଇତେ ଦବନି। ଇଏ ମାଛର ସଫିସିଏଣ୍ଟ ଖାଦ୍ୟଟାକୁ ଯୋଗେଇବ, ଅର୍ଗାନିକ ଭାବରେ ଖାଦ୍ୟ ଏଠି ଯୋଗେଇବ। ଏଇଟା ଆମ ମଧ୍ୟ ଗୁଡ଼ ସହିତ ଏଟା ପର ଏକରରେ ଆମେ 4ଟା କରିକି ଦେଇପାରିବା। ପର ଏକରରେ 4ଟା କରିକି ଗୁଡ଼ 2 କେଜି ସହିତ ଦେଇପାରିବା। ଯେମିତି ଏଇଟା ଦେଇଥିଲେ କ୍ଲିୟର, ୟାର ଦବାର 4 ଦିନ ବେଳକୁ ୟାକୁ ଆମେ 4ଟା ଦେଇପାରିବା। ଇଏ ମଧ୍ୟ ଆମର ପ୍ରୋବାଇଟି ଆକ୍ୱା କଲଚର ମଧ୍ୟ ଆମ ପାଖରେ ଅଛି। ତା ପାଖରେ ଆମ ପାଖରେ ଆଉ ଗୋଟେ ମଧ୍ୟ ଆହୁରି 2ଟା ଆଇଟମ ମଧ୍ୟ ଆମ ପାଖରେ ଅଛି। ଇଏ ରହିଲା ସୟାଲ ହେଲ୍ଥ ଟେକ୍ନୋଲୋଜି ଜିନିଷ, ତା ନାଁ ହଉଛି ସେଟ୍। ଯୋଉ ମାଟି ଯଦି ଆମର ଠିକ ଥିବ, ମା ମାଟି ଯଦି ଠିକ ଥିବ, ମାଟିର ନାଁ ହଉଛି ଯୋଉ ମାଟି ମା ମାଟି, ଯୋଉ ମାଟିରେ ଯଦି ସ୍ୱାସ୍ଥ୍ୟ ଠିକ ରହିଲା ତାହେଲେ ସବୁ ରହିବ ଠିକ। ଯୋଉ ଆମର ଧଳା ଝାଡା ଆସୁଛି ବା ଦେଖାଯିବ ରେଡ୍ ଆସୁଛି, ମାଟିର ବିଭିନ୍ନ ପ୍ରକାର ଭାଇରସ ଆସୁଛି, ମାଟିର ଯୋଉ ଉର୍ବର କ୍ଷମତା ପାଇଁ, ମାଟିର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ପାଇଁ, ଯୋଉ ମାଟିରେ ଯୋଉ ନେଗେଟିଭ ବ୍ୟାକ୍ଟେରିଆ ପାଇଁ ତାକୁ ଚେଞ୍ଜ କରିବ, ପଜିଟିଭ ବ୍ୟାକ୍ଟେରିଆ ତିଆରି କରିବ ଏବଂ ମାଟିର ଉର୍ବର କ୍ଷମତା ଇଏ କରିବ। ଲାଇଟିଂ ପାସ୍ କରିବନି, ପିଏଚ୍ ବାଲାନ୍ସ ରଖିବ, ସବୁବେଳେ ପିଏଚ୍ ଟା ବାଲାନ୍ସ ଇଏ ମଧ୍ୟ ସହାୟତା ଉପରେ କରିବ। ୟାକୁ ବି ମଧ୍ୟ ଆମେ 15 ଦିନରେ ମାସକ ଭିତରେ 2 ଥର ୟୁଜ କରିପାରିବା। ଇଏ ମଧ୍ୟ ପାଣିକୁ ଠିକ ରଖିବ, ମାଟିକି ମଧ୍ୟ ଇଏ ମଧ୍ୟ ଆମ ପାଖରେ ବାଲାନ୍ସ କରେଇବ। ତ ଆମ ପାଖରେ ଯୋଉ ଇଏ ଅଛନ୍ତି ବାୟୋ କଲଚର, ଏ ଯୋଉ ବାୟୋ କଲଚର ଆମ ପାଖରେ ଅଛି, ଯେମିତି ବହୁତ ଚାଷୀ ଭାଇ ମାନେ ଆମର ମିନେରାଲ ୟୁଜ କରୁଛନ୍ତି। ଦେଖାଯିବ କିଛି କିଛି ମିନେରାଲ କାମ କରୁଛି, କିଛି କିଛି ମିନେରାଲ କାମ କରୁନଥାଏ।
ଯୋଉଠି ଆପଣଙ୍କର ମାଛ ହାର୍ଡ ହେଇଥାଏ, ମାଛ ମଲ୍ଟିଂ କରିପାରୁନଥାଏ, ମାଛର ବହୁ ପ୍ରକାର ସମସ୍ୟା ଥାଏ। ଇଏ ଧର ଜବରଦସ୍ତ ମଲ୍ଟିଂ କରିବା ପାଇଁ କିଛି ନା କିଛି ମିନେରାଲ ଆମେ ୟୁଜ କରୁଛୁ। ଇଏ ଆମ ପାଖରେ ଅର୍ଗାନିକ ଉପରେ ଅଛି। ମାଟିକୁ ଯଦି ଆମେ କ୍ୱାଲିଟି କରିବା, ମାକୁ ଯଦି ସୁସ୍ଥ ରଖିପାରିବା, ଯୋଉ ମ୍ୟାଗ୍ନେସିୟମ, ପଟାସିୟମ, କ୍ୟାଲସିୟମ ଯୋଉ ଆମେ ମାଟି ଉପରେ ଦଉଛୁ, ଇଏ ମଧ୍ୟ ଆମର ଲିକ୍ୱିଡ ଫର୍ମରେ ଅଛି। ଏଇ ଲିକ୍ୱିଡ ଦ୍ୱାରା ଆମର ମାଛକୁ ସଫ୍ଟ କରାଇବ, ମାଛ ମଲ୍ଟିଂ କରାଇବ ଏବଂ ମିନେରାଲ ମଧ୍ୟ ଆବଶ୍ୟକ ପଡିବନି। ଇଏ ମଧ୍ୟ ଆମେ 15 ଦିନକୁ ଇଏକୁ ବି ମଧ୍ୟ ଗୋଟେ ଲିଟର ୟୁଜ କରିପାରିବା। ଇଏ ମଧ୍ୟ ଆମ ପାଖରେ ବାୟୋକଲଚର ଅଛି। ଇଏ ଗୋଟେ ଧରনের ମିନେରାଲ କି କାମ କରେ। ଆଉ ଆମ ପାଖରେ ଅଛି ଇଏ ବାୟୋ-19। ଇଏ ଗୋଟେ ଧରনের ଦେଖାଯିବ ଯେମିତି ଆମର ବିକେସି ଠୁ ଆରମ୍ଭ କରିବି ମାଛ ଏ କରିବା ପାଇଁ ବିକେସି କିଛି ୟୁଜ କରି, ଇଏ ଗୋଟେ ଧରনের ବିକେସି ଟାଇପର। ଇଏ କଣ କରିବ, ମାଟିଟାକୁ ସଫ୍ଟ କରାଇବ ଏବଂ ମାଛଟାକୁ ସଫ୍ଟ କରାଇବ, ମାଛ ନରମ କରାଇବ। ଆଉ କଣ କରିବ, କିଛିଟା ମଧ୍ୟ ବାଲାନ୍ସ କରାଇବ। ଏବଂ ଏକୁ କରିବା ଦ୍ୱାରା ମାଛର ଯୋଉ ହ୍ୱାଇଟ ସ୍ପଟ ଆସୁଥାଏ ବା ମାଟିର ଯଦି କିଛି କିଛି ପ୍ରୋବ୍ଲେମ ଆସିଥାଏ, ଇଏ କଣ ମାଟିର ମଧ୍ୟ ବାଲାନ୍ସ କରିଥାଏ, ପାଣିରେ ମଧ୍ୟ ବାଲାନ୍ସ କରୁଥାଏ। ଇଏ ମଧ୍ୟ ଆମର ଏକରକୁ ମଧ୍ୟ ଅଧା କେଜି ଆମକୁ ଦିଆଯାଉଛି 15 ଦିନରେ ଥରେ। ତ ଆମ ପାଖରେ ଯେ ଏବେ ଯୋଉ ମୁଁ କହିଲି, ଯୋଉ ଆମ ପାଖରେ ଯୋଉ ଧଳା ଝାଡା ପାଇଁ ଅଛି, ବିଭିନ୍ନ ପ୍ରକାର ଲୋକ କେମିକାଲ ବେସରେ ବିଭିନ୍ନ ପ୍ରକାର ଧଳା ଝାଡା ହେଇଥିବ, ମାଛ ଗ୍ରୋଥ ଦବନି, ମାଛ ଖାଇବ ନାହିଁ। ତ ଆମ ପାଖରେ ଯୋଉ ଅଛି ଅର୍ଗାନିକ ଉପରେ ଅଛି, ଗୋଟେ ପେଟଭେଟ ଅଛି, ଗୋଟେ ଆକ୍ୱା ଫିଟ୍ ଅଛି। ଏଇ ଯୋଉ ଦୁଇଟା ଆଇଟମ ଅଛି, ଆମର ଜବରଦସ୍ତ ଧଳା ଝାଡା ପାର ଉପରେ ରେଜଲ୍ଟ ଅଛି ଏବଂ ମାଛ ଖାଇବ ଯେମିତି, ଗ୍ରୋଥ ଦବ ସେମିତି ଏବଂ ଧଳା ଝାଡାକୁ ମଧ୍ୟ କଣ୍ଟ୍ରୋଲ କରିବ। ତା ପାଇଁ ବି ଆମ ପାଖରେ ଗୋଟେ ପେଟଭେଟ ଅଛି ଏବଂ ଗୋଟେ ଆକ୍ୱା ଫିଟ୍ ବି ମଧ୍ୟ ଆମ ପାଖରେ ଅଛି। ଏ ଦୁଇଟା ଜିନିଷ ମଧ୍ୟ ଧଳା ଝାଡା ବି ମଧ୍ୟ ଲଗେଇ ପାରିବେ, ମାଛର ବହୁତ ଲେବୁଲ ଗ୍ରୋଥ ମଧ୍ୟ ଦେଇପାରିବେ। ଆମେ 5 ଗ୍ରାମରୁ 10 ଗ୍ରାମ ପର୍ଯ୍ୟନ୍ତ ପେଟଭେଟକୁ ବି ମାଛକୁ ଦେଇପାରିବା। ତ ଇଏ ପିଓରଲି ଅର୍ଗାନିକ ଉପରେ ଅଛି। ଏଇ ଯୋଉ ଜିନିଷ ଅଛି, ଆପଣଙ୍କୁ କେତେ ଚାଷୀକୁ ସହଯୋଗିତା କରିପାରିବେ। କଣ ସହଯୋଗିତା ନା, ଯେମିତି ଆପଣଙ୍କ ଦେଖାଯିବ କେମିକାଲରେ କଲା ବେଳକୁ ଗୋଟେ ଏକ ଜାଗା ଉପରେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଏଠି ହାର୍ଡଲି 40 ରୁ 45 ହଜାର ଖର୍ଚ୍ଚ କରିବେ, ମାଛର ବେନିଫିଟ ପାଇପାରିବେ। ଯୋଉ ରନିଂ ମୋର୍ଟାଲିଟି ଆରମ୍ଭ କରିକି ମାଛରେ ଏନି ପ୍ରୋବ୍ଲେମ ଇଏ ଆମ ପିଓରଲି ଅର୍ଗାନିକ ଅଛନ୍ତି। ଆପଣ ଆଖି ବୁଝେଇକି ନିଅନ୍ତୁ, ଯଦି ଆମର ପିଓରଲି ଏ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି, ତାକୁ ମଧ୍ୟ ଆପଣ ମାନେ ସର୍ଚ୍ଚ କରିକି ଦେଖିକି ମଧ୍ୟ ଆମ ପାଖରୁ ୟୁଜ କରନ୍ତୁ। ଜୟ ଜଗନ୍ନାଥ।